Hi, hello, namaskar. Welcome back to my channel, guys. This recipe is dedicated to all my sweet viewers. Mu aji apan manaku pai nodia bara aru tarkari recipe nei aschi. Hopefully apan manaku ajiro mor ei recipe ti bhal lagibo. Tebe chalantu dekhina ba ajiro ei recipe ti. Then let's get started. सर्वप्रथमे मु गोटे नडिया को बहुत भलो भाबरे करि नै छी आपण जदि चाहिबे याकु खंड खंड काटी आपण जदि चाहिबे ग्राइंडर रे मध्ये एबडी भाबे गुंड करि परिबे वर्तमान मु दुई प्रकार रो नडिया बरा को बनेबी दुईटी बाउल रे मु याकु इक्वल क्वांटिटी बा भाग करनु छी वर्तमान गोटे घंटा आगरु मु किछि अरुआ चावल को बतरि नै थिली गोटे ग्राइंडिंग जारी याकु ऐड करी नबा नड़िया बरा मु दुई प्रकार करबा को जाउची गोटे नड़िया बरा चावल रे बनेबी आ गोटे नड़िया बरा मु कॉर्नफ्लोर आ बेसन को देबी बनेबी एई मसला रे मु किछि जीरा रसण एवं किछि अदा को नेची अगर गोटे स्मूथ पेस्ट बनै नबा वर्तमान मु नड़िया रे दरकार मुताबक एई पेस्ट को एथरे ऐड करी नेबी आज जदि किछि दरकार हुए ताले पर मु ए पेस्ट को ऐड करबी वर्तमान मु एथरे किछि हळदी गुंड को ऐड करि नउ छी आ गोटे नडिया फालरे मध्ये मु किछि हळदी गुंड लंका गुंड को मध्ये सेम क्वांटिटी रे मु एथरे ऐड करि नउ छी आपण आपण पसंद अनुसार कम अधिक करि परबे मु एथि किछि गरम मसाला को ऐड करि नउ छी अन्य नड़िया बरा पाई मु एथरे किछि बेसन को ऐड करि नउ छी बेसन एवं किछि कॉर्नफ्लोर को ऐड करि नेबी बेसन एवं कॉर्नफ्लोर रो कंसिस्टेंसी 1:2 रहबा दरकार मु 2 स्पून बेसन पाई 4 स्पून कॉर्नफ्लोर को एथरे ऐड करि नउ छी आपन को जदि परे दरकार हुए ताले आपन पर मध्ये एथरे ऐड करि परिबे शेषरे मु किछि स्वाद अनुसार लूनो को ऐड करि नउ छी आपन जदि चाहिबे एथरे लंका को मध्ये ऐड करि परिबे एवं प्याज को मध्ये ऐड करि परिबे ये सब को बहुत भल भाव गोल ना अल्प किसी पा को एड कर गोल आपण जदि बहुत जल्दी था आप नड़िया बरा चाउल बटा नक आप चाउल गुंड को पारे यही भाव से बरा बन या बहुत भल भाव पा को एड कर बहुत भल से या गोल पानी को ऐड करी गोलीबा परे आपण को जदि परे दरकार हुए ताले आपण एथरे किछि कॉर्नफ्लोर किंबा बेसन को ऐड करि परिबे देखो तो यार कंसिस्टेंसी मध्ये एबोली भाबे रहइबो वर्तमान मु गैस रे तवा को ऐड करि नै छी एवं तवा को बहुत भलो भाबे गरम करि नबा एथरे दरकार मुताबक तेल को एथरे ऐड करि नबा बर्तमान आम तेल बहुत भल भाव गरम हो सारी नड़िया पिठ को यह भाव हाथ में नहीं भाव सेप देद एड कर आपण का पसंद अनुसार नड़िया बरार सेप छोट कि बड़ करें नड़िया बरा जदि आप चाउल चूना कि चाउल बाटिकी करती ताले नड़िया बरा फाटबार चांसेस बहुत कम थाए आपण जदि कॉर्नफ्लोर एवं बेसन देकी याकु बने थांदी ताले आपण केयरफुली टिके गोळीबा को पड़िबो तरकारी कला समय रे देखंतु आमर नड़िया बरा गुड़िक बहुत भल भाव क्रिस्पी हो सारी दुई पट साइड बहुत भल से गोल्डन कलर पलि वर्तमान या साइड को बाहर करमा सेम प्रोसेस अन्य सब नड़िया बरा को बनई ना बर्तमान या साइड को बाहर कर नबा बर्तमान तरकारी बनई ना मु बर्तमान गोटे कड़े को गरम कर तरकार मुताबक तेल को गरम कर तेल टिके गरम होगापर से मु अल्प किसी चीनी को कैरामलाइज छाड़ कैरामलाइज होगापर से मुझे जीरा किसी गोटा मसला को एड कर नबा दुईट अलैच गोटे स्टार किसी डालचीनी गोटे तेजपत्र को यह भाव खंड कर गोटा मसला को तेल सहित तो बहुत भल भाव भाजपाई दे जहाँफल गोटा मसलार सब फ्लेवर आसीज तेल सहित तो। बर्तमान काटिकी रखि दुईट मीडियम मीडियम साइज प्याज को एड कर
ପିଆଜ କୁ ମଧ୍ୟ ବହୁତ ଭଲ ଭାବରେ 50% କୁକ୍ ହେବା ଯାଏଁ ତେଲ ସହିତ ବହୁତ ଭଲସେ ଭାଜି ନେବା। ବର୍ତ୍ତମାନ ଆମର ପିଆଜ ବହୁତ ଭଲସେ ଭାଜି ହେଇସାରିଛି। ବର୍ତ୍ତମାନ ଅଦା ରସୁଣ କୁ ମୁଁ ବହୁତ ଭଲ ଭାବରେ ଛେଚି ଏଥିରେ ରଖି ନେଇଛି। ଏଥିରେ ଅଦା ରସୁଣ ଛେଚାକୁ ଏଥିରେ ଏଡ୍ କରିନେବା। ଏଇ କରିରେ ଆପଣ ଯଦି ଅଦା ରସୁଣ ଛେଚିକି ଏଡ୍ କରନ୍ତି ତାହେଲେ ଏହାର ଫ୍ଲେଭର ବହୁତ ହି ଭଲ ଆସେ। ଆପଣ ଯଦି ଜଲ୍ଦିରେ ଥାଆନ୍ତି ଆପଣ ଅଦା ରସୁଣ ପେଷ୍ଟ କୁ ମଧ୍ୟ ଏଡ୍ କରିପାରିବେ। ଅଦା ରସୁଣର ରସ ମିଳି ଯିବା ଯାଏଁ ଏହାକୁ କୁକ୍ କରିନେବା ତେଲ ସହିତ। ବର୍ତ୍ତମାନ ମୁଁ ଏଥିରେ କିଛି ଗୁଣ୍ଡ ମସଲାକୁ ଏଡ୍ କରିନେବି। ହଳଦୀ ଗୁଣ୍ଡ, କାଶ୍ମୀର ରେଡ୍ ଚିଲି ପାଉଡର, କିଛି ଗରମ ମସଲା, ଗୋଟେ ସ୍ପୁନ୍ ଧନିଆ ଗୁଣ୍ଡ, ଅଳ୍ପ କିଛି ଜିରା ପାଉଡରକୁ ମୁଁ ଏଥିରେ ଏଡ୍ କରିନେଉଛି। ବହୁତ ଭଲ ଭାବରେ ଗୁଣ୍ଡ ମସଲାକୁ ମଧ୍ୟ ବହୁତ ଭଲ ସେ ତେଲ ସହିତ ଭାଜି ନେବା। ବର୍ତ୍ତମାନ ଆମର ଗୁଣ୍ଡ ମସଲା ଗୁଡ଼ିକ ବହୁତ ଭଲସେ ତେଲ ସହିତ ଭାଜି ସାରିଛି। ଗୁଣ୍ଡ ମସଲା ନ ଜଳିବା ପାଇଁ ବର୍ତ୍ତମାନ ମୁଁ କାଟିକି ରଖିଥିବା 2 ମିଡିୟମ୍ ସାଇଜ୍ ପିଆଜ ଟମାଟୋକୁ ମୁଁ ଏଥିରେ ଏଡ୍ କରିନେବି, ଯାହାଫଳରେ ଆମର ମସଲାଟି ବହୁତ ଭଲ ଭାବରେ ଭାଜି ହେଇଯିବ ଏବଂ ଟମାଟୋ ମଧ୍ୟ ଆମର ବହୁତ ଭଲସେ ଭାଜି ହେଇଯିବ। ଟମାଟୋକୁ ମଧ୍ୟ ମସଲା ସହିତ ବହୁତ ଭଲ ଭାବରେ ଗୋଳି ନେବା। ଟମାଟୋ ଟିକିଏ ଜଲ୍ଦି କୁକ୍ ହେବା ପାଇଁ ମୁଁ ଏଥିରେ ଅଳ୍ପ କିଛି ଲୁଣକୁ ଦେଇଦେବି। ଏହି ସମୟରେ ମୁଁ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଏଡ୍ କରି ନେଉଛି। ଆପଣ ଯଦି ଚାହିଁବେ ପରେ ମଧ୍ୟ ଲୁଣକୁ ଏଡ୍ କରିପାରିବେ। ଲୁଣକୁ ଏଡ୍ କରିବା ପରେ ବହୁତ ଭଲ ଭାବରେ ଗୋଳେଇ ନେବା। ଏହି ମସଲାକୁ ବହୁତ ଜଲ୍ଦି କୁକ୍ କରିବା ପାଇଁ ମୁଁ ଏଥିରେ ଲିଡ୍କୁ କଭର କରିକି ଏହାକୁ କୁକ୍ କରିନେବି, ଯାହାଫଳରେ ଏହି ଟମାଟୋ ଆମର ବହୁତ ଭଲ ଭାବରେ କୁକ୍ ହେଇଯିବ ଏବଂ ବହୁତ କମ୍ ସମୟରେ ଏହା କୁକ୍ ହେଇଯିବ। ମଝିରେ ମଝିରେ ଏଭଳି ଭାବେ ଲିଡ୍କୁ ଓପେନ୍ କରିକି ଏହି ମସଲାକୁ ଗୋଳେଇ ନେଉଥିବା, ଯାହାଫଳରେ ଆମର ମସଲାଟି କଢ଼େଇ ତଳେ ଲାଗି ନଯିବ। ପୁଣି ଥରେ ଲିଡ୍କୁ କଭର କରିକି ମୁଁ ଏହାକୁ କୁକ୍ କରିନେବି। ବର୍ତ୍ତମାନ ଦେଖନ୍ତୁ ଆମର ମସଲାଟି ବହୁତ ସୁନ୍ଦର ଭାବରେ ଭାଜି ହେଇସାରିଛି। ଟମାଟୋ ମଧ୍ୟ ବହୁତ ଭଲ ଭାବରେ ସିଝି ସାରିଛି। ବର୍ତ୍ତମାନ ମୁଁ 2 ଆଳୁକୁ ବହୁତ ଭଲ ଭାବରେ ସିଝେଇ ନେଇଛି ଏବଂ ଏହାର ଚୋପାକୁ ବାହାର କରିନେଇଛି। ଅଳ୍ପ କିଛି ଆଳୁକୁ ଏଇଭଳି ଭାବେ କ୍ରସ୍ କରିକି ଏଥିରେ ଏଡ୍ କରିନେବା, ଯାହାଫଳରେ ଆମର ଗ୍ରେଭିଟି ବହୁତ ଭଲ ଭାବରେ ସେଟ୍ ହେଇଯିବ। ଆଉ କିଛି ଆଳୁକୁ ଏଇଭଳି ଭାବେ ଗୋଟା ଛାଡ଼ିନେବା। ଆଳୁକୁ ଏଡ୍ କରିବା ପରେ ମସଲା ସହିତ ବହୁତ ଭଲ ଭାବରେ 2 ପର୍ଯ୍ୟନ୍ତ ଏଇଭଳି ଭାବେ ଗୋଳେଇ ନେବା, ଯାହାଫଳରେ ଆଳୁ ସହିତ ମସଲାର ଫ୍ଲେଭର ଆସିଯିବ। ଆପଣ ଏହି ପ୍ରୋସେସ୍ରେ ଆଳୁ ତରକାରୀ ମଧ୍ୟ ବନେଇ ପାରିବେ, ଯାହାଫଳରେ ଆଳୁ ତରକାରୀ ବହୁତ ହି ଟେଷ୍ଟି ଲାଗିଥାଏ। ଏହି ଆଳୁ ତରକାରୀ ଆପଣ ପୁରୀ ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ। କିନ୍ତୁ ଆମେ ଏହି ଆଳୁ ତରକାରୀରେ କରିକି ରଖିଥିବା ନଡ଼ିଆ ବରାକୁ ଏଥିରେ ଏଡ୍ କରିନେବା। ବର୍ତ୍ତମାନ ଆଳୁକୁ ବହୁତ ଭଲ ଭାବରେ ମସଲା ସହିତ କଷା ହେଇସାରିଛି। ବର୍ତ୍ତମାନ ଦରକାର ମୁତାବକ ମୁଁ ଏଥିରେ ପାଣିକୁ ଏଡ୍ କରିନେବି। ଏଥିରେ ମୁଁ କିଛି ଅଧିକ ପାଣିକୁ ଏଡ୍ କରିନେଉଛି, ଯାହାଫଳରେ ନଡ଼ିଆ ବରାକୁ ଏଡ୍ କରିବା ପରେ ନଡ଼ିଆ ବରା ଆମର ପାଣିକୁ ଟିକିଏ ସୋକ୍ କରିନିଏ। ତେଣୁକରି ମୁଁ ଏଥିରେ ଅଳ୍ପ ଅଧିକ କିଛି ପାଣିକୁ ଏଡ୍ କରିନେଉଛି। ପାଣିକୁ ଏଡ୍ କରିବା ପରେ ଆପଣଙ୍କୁ ଯଦି ଲୁଣର ଆବଶ୍ୟକ ହୁଏ ତାହେଲେ ଆପଣ ଏଥିରେ ଲୁଣକୁ ଏଡ୍ କରିପାରିବେ, କିନ୍ତୁ ମୁଁ ମସଲା ସହିତ ଲୁଣକୁ ପ୍ରଥମେ ହିଁ ଏଡ୍ କରିନେଇଛି। ପାଣିକୁ ଏଡ୍ କରିବା ପରେ ଏହାକୁ ପ୍ରଥମେ ଫୁଟିବା ପାଇଁ ଦେବା। ଦେଖନ୍ତୁ ଆମର ବହୁତ ଭଲ ଭାବରେ ଗ୍ରେଭିଟି ଫୁଟି ହେଇ ଆସିଲାଣି। ବର୍ତ୍ତମାନ ଏହି ଗ୍ରେଭିରେ ଭାଜିକି ରଖିଥିବା ନଡ଼ିଆ ବରାକୁ ଏଥିରେ ଏଡ୍ କରିନେବା। ଆପଣ ଯଦି ନଡ଼ିଆ ବରାକୁ ଚାଉଳ ବାଟିକି କରିଥିବେ ତାହେଲେ ଆମର ନଡ଼ିଆ ବରାଟି ଫାଟିବାର ଚାନ୍ସେସ୍ ନଥାଏ, କିନ୍ତୁ ଆପଣ ଯଦି ବେସନ ଚୁନା ଏବଂ କର୍ଣ୍ଣଫ୍ଲୋର ପାଉଡରକୁ ଏଡ୍ କରିକି କରିଥାନ୍ତି ତାହେଲେ ଆପଣ ଫାଟିବାର ଚାନ୍ସେସ୍ ଥାଏ। ଆପଣ ଏହାକୁ କେୟାରଫୁଲି ବହୁତ ଭଲ ଭାବରେ ଗୋଳେଇ ନେବେ। ବର୍ତ୍ତମାନ ନଡ଼ିଆ ବରାକୁ ଏଡ୍ କରିବା ପରେ ବହୁତ ଭଲ ଭାବରେ ଗୋଳେଇ ନେବା ଏବଂ 5-10 ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ କୁକ୍ ହେବା ପାଇଁ ଦେବା, ଯାହାଫଳରେ ଆମର ନଡ଼ିଆ ବରାରେ ସବୁ ଗ୍ରେଭିକୁ ସୋକ୍ କରିନେବ ଏବଂ ବହୁତ ଭଲ ଫ୍ଲେଭର ମଧ୍ୟ ସୋକ୍ କରିନେବ ଗ୍ରେଭିର। ଦେଖନ୍ତୁ ଏଇଭଳି ଭାବରେ ଆମର ନଡ଼ିଆ ବରା ଗୁଡ଼ିକ ବହୁତ ଭଲ ଭାବରେ ଗୋଟି ଗୋଟି ହେଇ ରହିଆସିଛି। ବର୍ତ୍ତମାନ ଆମର ନଡ଼ିଆ ବରା ଆଳୁ ତରକାରୀ ବନିସାରିଛି। ବର୍ତ୍ତମାନ ଶେଷରେ ମୁଁ ଅଳ୍ପ କିଛି ଗରମ ମସଲା କିମ୍ବା ଚିକେନ୍ ମସଲାକୁ ଏଥିରେ ଏଡ୍ କରିନେବା, ଯାହାଫଳରେ ଏହାର ଫ୍ଲେଭର ବହୁତ ହି ଭଲ ଆସିଯିବ ଏବଂ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ମସଲାକୁ ଏଡ୍ କରିବା ପରେ ଟିକିଏ ଅଳ୍ପ ସମୟ ପାଇଁ ଗୋଳେଇ ନେବା, କେୟାରଫୁଲି ଏହାକୁ ଗୋଳେଇବେ, ଯାହାଫଳରେ ଆମର ନଡ଼ିଆ ବରା ଗୁଡ଼ିକ ଗୋଟି ଗୋଟି ହେଇ ରହିବ। ଶେଷରେ ମୁଁ କିଛି ଧନିଆ ପତ୍ରକୁ କାଟି ରଖିଛି, ଏହାକୁ ଏଡ୍ କରିନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇସାରିଛି ନଡ଼ିଆ ବରା
आलू तरकारी आपण याकु निश्चित भाबे घरे बनेबे। थैंक यू फॉर वाचिंग गाइस, सी यू सून।